छत्रभाई जिंदाबाद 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 जगतम प्रतिया मार्ग स्वागतम। मिसेस महारथी ना जूनियर महारथी, प्रतिभा मैडम ना रुद्र, पिपिली उपनिर्वाचन रे किए फुंकिबो शंख, मा फुंकु नै पिपिली बीजेडी रे टणा उतरा, प्रदीप महारथी को मृत्यु परे पिपिली विधानसभा आसन रु किए हेबो बीजेडी प्रार्थी, ताकु नै बढुचे सस्पेंस। रेस रे महारथी को परिवार रो दुई सदस्य प्रदीप महारथी को पत्नी प्रतिभा महारथी वो पुओ रुद्र महारथी को पाई बीजेडी रे एबे दुई गोष्ठी। राजनीति रु दूर रहिबा प्रतिभा को सपक्ष रे बाहरी छंती दलर पुरुखा नेता वो कर्मी, तांको नारे पिपिली वो डेलांगरे होइतिबा बैठक रे मोहर बाजीतिबा कथा भी चर्चा हेउछि। सेपटे किंतु सोशल वर्क रे सक्रिय रुद्र हेउछंती छात्र वो युव बीजेडी रो पसंद, मा वो पुओ को नै एबे पिपिली बीजेडी दुई फळ विशृंखला किसी हेन बर्तमान विजु जनता दल पिपिली निर्वाचन मंडली पिपिली ब्लॉक जो अवस्था अच्छा से महारथी बाबू को स्वर्गत महारथी बाबू को नेतृत्व को सम्मान जनइबे कार्य हे जोटा कि दल निष्पत्ति कर दलर दलपति मान्यवर नवीन पटनायक जे कि राज्य सभापति जिला सभापति अच्छा ତାଙ୍କ ନେତୃତ୍ୱକୁ ଆମେ ସମ୍ମାନ ଦେବୁ ଆଉ କ'ଣ, ସେ ଯେଉଁଗୁଡ଼ାକ ସ୍ଥିରୀକୃତ କରିବେ ଦଳ ତାକୁ ମାନି ନେବ ଆଉ କ'ଣ। ଯେମିତି ପ୍ରଦୀପ ମହାରଥୀ ଯେମିତି ଯୁବକ ସାଥୀ ଥିଲେ, ଯେମିତି ପ୍ରତିଟି ଲୋକର ଦୁଆରେ ଯାଇ ବସୁଥିଲେ କିଛି ଅସୁବିଧା ହେଲେ, ସେହିଭଳି ଭାବରେ ତାଙ୍କ ସେ ପିପିଲ ଡେଲାଙ୍ଗ ଚାହୁଁଛି ଜଣେ ଯୁବକ ସାଥୀକି ଚାହୁଁଛନ୍ତି, ତେଣୁକରି ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ହେଲେ ଲୋକ ସୋ ମଚ୍ ଭାବରେ ତାଙ୍କୁ ସପୋର୍ଟ କରିବେ ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଜୁ ଯୁବ ଓ ଛାତ୍ର ମହିଳା ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସପୋର୍ଟ ଦେଇ ତାଙ୍କୁ ଆଗେଇ ନେବେ। ସେପଟେ ପିପିଲି ଉପନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ବିଜେପି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଆଶ୍ରିତ ଏବେ ପୁରୀ ଜିଲ୍ଲା ବିଜେପି ସଭାପତି, 2019ରେ ସେ ପିପିଲି ବିଧାନସଭା ଆସନରୁ ନିର୍ବାଚନ ଲଢି ମହାରଥୀଙ୍କୁ ଚକ୍କର ଦେଇଥିଲେ। ଆଶ୍ରିତଙ୍କୁ ମିଳିଥିଲା 72,731 ଭୋଟ, କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା ମାତ୍ର 9,830 ଭୋଟ। କଂଗ୍ରେସ ଉପନିର୍ବାଚନ ପାଇଁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବୁଝାମଣ ସାଧାରଣ ଲୋକରେ ଚର୍ଚ୍ଚା ହେଉଛି, ବଜାର ଘାଟରେ ଚର୍ଚ୍ଚା ହେଉଛି, ଲୋକ ଅନୁଭବ କରିଛନ୍ତି ବିଗତ ଦିନରେ ଯେଉଁ ଅଦୃଶ୍ୟ ବୁଝାମଣା ହୋଇଥିଲା ରାଜନୈତିକ ଦଳମାନଙ୍କ ସହିତ ମିଶିକିରି ଯେଉଁ ପ୍ରକାର ବିଜେପି ବିରୁଦ୍ଧରେ ଯେଉଁ ବୁଝାମଣା ହୋଇଥିଲା ତାକୁ ଲୋକ ଗ୍ରହଣ କରିସାରିଲେଣି ଆଉ ତାର ଜବାବ ଭୋଟ ମାଧ୍ୟମରେ ପ୍ରତିଫଳିତ କରିବେ। ପାଠ ପଢ଼ିଛେ ମାନେ ନିଶ୍ଚିନ୍ତ ତ ଭଲ ଫଳ କରିବା ବା ଆଶା, ମୁଁ ଯେହେତୁ ଦଳରେ ଅଛି ଏତେ ଦିନ ହେଲା ନିଶ୍ଚିନ୍ତ ଟିକେଟ ଆଶାଟା ରହିବା ସ୍ୱାଭାବିକ, କିନ୍ତୁ ଦଳର ହାଇକମାଣ୍ଡ ଉପରେ ନିର୍ଭର, ମୋତେ ଯଦି ଦିଅନ୍ତି ମୁଁ ଦଳ ମତ ବିଷୟରେ ସମସ୍ତଙ୍କ କର୍ମୀଙ୍କୁ ଏକାଠି କରି ଏ ବର୍ଷ ରଣ ଏଇ ଉପନିର୍ବାଚନ ଜିତିବା ପାଇଁ ପୂର୍ଣ୍ଣ ଚେଷ୍ଟା କରିବି। ପିପିଲି ବ୍ୟାଟଲ ପାଇଁ ହେଉଛି ସମର ସଜା, ସବୁ ଦଳ ଆରମ୍ଭ କରିବେ ରଣନୀତି, ତେବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ, କାହାକୁ ଦେବେ ଟିକେଟ, ମାଙ୍କୁ ନା ପୁଅକୁ। पुरी जिला पिपिलीरू दुर्गा माधव परिणाम रिपोर्ट अर्गस न्यूज़।